ଆପଣଙ୍କର କୁକୁଡ଼ା ଯେତେବେଳେ ବଡ଼ ହେଇଯିବେ, ବଡ଼ ହେଲା ପରେ କ'ଣ ହେବ ନା ଏମାନଙ୍କର ଯେଉଁ ଝାଡ଼ା ଆଉ ଯେଉଁ ଆମର ଡ୍ରିଙ୍କ କରୁ ଯେଉଁ ପାଣି ଫାଣି ପଡ଼ୁଛି, ତ ଲିଟରଟା ଏମିତି ଖରାପ ହେବ। ତ ୟାକୁ କ'ଣ କରିବେ ନା ଡେଲି ଏମିତି ଘାଣ୍ଟିବେ। ଡେଲି 2 ଥର ନ ହଉ ପଛେ ଥରେ ଏମିତି ଘାଣ୍ଟିବେ। ନ ଘାଣ୍ଟିଲେ କ'ଣ ହେବ ନା ଆପଣଙ୍କର ଏଟା ପିଠା ଭଳିଆ ବସିଯିବ। ପିଠା ଭଳିଆ ବସିଗଲା ପରେ ଏଥିରୁ ଗ୍ୟାସ୍ କ୍ରିଏଟ୍ ହେବ। ଆଉ ସେ ଗ୍ୟାସ୍ ଫଳରେ ଏମୋନିଆ ନିମୋନିଆ ଏଇସବୁ ରୋଗ ହେବ କୁକୁଡ଼ା ପିଲାଙ୍କୁ। ତ ଏମିତି ଡେଲି ୟାକୁ ଘାଣ୍ଟିବେ। 2 ଟାଇମ୍ ଘାଣ୍ଟିବା କଥା, ଗୋଟେ ସକାଳୁ ଥରେ ସନ୍ଧ୍ୟାରେ ଥରେ। ବଟ୍ ଆପଣ ଯେମିତି ପାରିବେ, କିନ୍ତୁ ଆଟଲିଷ୍ଟ ଦିନକୁ ଥରେ ତ ଏମିତି ଘାଣ୍ଟିବେ। ଏମିତି ଘାଣ୍ଟି ଦେଲେ ତାଙ୍କ ପାଇଁ ବି ଭଲ, ଆଉ ଗ୍ୟାସ୍ ବି ରହିବନି ଆପଣଙ୍କ ଫାର୍ମରେ, ପୁରା ଗ୍ୟାସ୍ କ୍ଲିୟର୍ ହେଇଯିବ।